ବାୟୁବବଲ ସୁରକ୍ଷା ମଧ୍ୟରେ ଚାଲିଛି ବିଶ୍ୱ ନିୟତଙ୍କ ରଥ ନିର୍ମାଣ କାର୍ଯ୍ୟ। ଦିନ ଯେତିକି ପାଖେଇ ଆସୁଛି ରଥକଳାରେ ରଥ ନିର୍ମାଣ କାର୍ଯ୍ୟ ସେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଶ୍ୱକର୍ମା ସେବାୟତମାନଙ୍କର ମୁକୁର ଓ ନିହଣର ଠକ୍ ଠକ୍ ସ୍ୱରରେ ରଥକଳା ଗୁଞ୍ଜରିତ ହେଉଛି। ଭୋଇ ସେବାୟତ, ମହାରଣା ସେବାୟତ ଓ ରୂପକାର ସେବାୟତମାନେ ପରସ୍ପର ସହ ସମନ୍ୱୟ ରକ୍ଷା କରି ରଥ ନିର୍ମାଣ କରୁଛନ୍ତି। ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ପବିତ୍ର ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ପ୍ରତ୍ୟେକ ରଥର ଦୁଇଟି ଚକ ସହ ଗୋଟିଏ ଅଖ ଡେରା ନୀତି ଭୋଇ ସେବାୟତମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଚକ ଅଖ ଡେରା ନୀତିରେ ଭୋଇ ସେବାୟତମାନେ ପ୍ରଥମେ ହରିବୋଲ ପକାଇବା ବେଳେ ସମୁଦାୟ ନଅଟି ହରିବୋଲରେ ରଥ ନିର୍ମାଣ ଶେଷ ହେବାର ପରମ୍ପରା ରହିଛି। ସେପଟେ ତିନି ରଥ ପାଇଁ ସମୁଦାୟ 42 କୋଟି ଚକ ମଧ୍ୟରୁ ପାଖାପାଖି 28 କୋଟି ଚକର ନିର୍ମାଣ କାମ ଶେଷ ହୋଇଥିବା ବେଳେ ଅବଶିଷ୍ଟ ଚକ ନିର୍ମାଣ କାମ ରଥଖୋଳାରେ ଜାରି ରହିଛି। ତୁମ୍ଭରେ ଚକ ପାଇଁ ଅର ସହ ବହି ସଂଯୋଗ ଜାରି ରହିଛି। ସେପଟେ ସମସ୍ତ 21 କୋଟି ଅକ୍ଷର କାମ ଶେଷ ହୋଇଛି।